ଗୀତଟି ମାତୁ ଗାଇବୁ କିନ୍ତୁ ଗୋଟେ ସର୍ତ୍ତ ଲାଗେ କ'ଣ ନା ଗୋଟେ ବି କାର ଲଗେଇବୁ ନାହିଁ ଆକାର ହର୍ଷିକାର ହର୍ଷୁକାର ଏକାର କିଛି ନାହିଁ ଖାଲି ଅକ୍ଷର ଗୁଡ଼ାକୁ ଗାଇବୁ ଅସନ ମର କର ପଟଲ ଘର ପର ଚର ସେ ଗାଉଛି ଅସଗ ପଚାତର ମନା କରୁଛି ଗୀତ ପିଲା ଖଟା ଖାଇବନି କଫ କଫ ଲାଗିକି ଭୟସ ନଷ୍ଟ ହେଇଯିବ କାହିଁକି ଏମିତି ଛାନିଆ ହଉଛ ତମେ ଲୋ ସେ ଟାଇମ୍ ଆସିଲେ ତମକୁ ଆପେ ଚାଚିକି ଦେବେ ଖଟା ଖା ଖଟା ଖା ବୋଲି କହିବେ ଦେଖିବା ଏଇ ଗୀତ ଟିକେ ମା ଗାଇବୁ ଖାଲି ହର୍ଷିକାର ଇସିରି ମିରି କିରି ପିଟିଲି ଗିରି ପିରି ଚିରି ମିରି ସିରି କିରି ପିରି ସେ ଗୋଟେ କାମ କଲେ ବାବା କୈକାର ପକେଇକି ଗାଇ ଓଇ ସୈନିକ ସେ କହିଲା ନା ସାର୍ ହବନି ସାର୍ ଆକାର ଇକାର ଉକାର ହେଇଛି ଏମିତି କରିଦେଲେ ଓଇ ସାର୍ ସବୁବେଳେ ଓଇ ପାଟି ପକା ହେଇଛୁ ହବନି ହବନି କ'ଣ ଭାଇ ଚନ୍ଦା ପିପୁଡ଼ି କରି ରହୁଛି କହିଲେ ହବନି ଯା ସିଏ ଗାଉଛି ଓଇ ସହି ଗଇ ପାନ ଖାଇକି ସେଟା ପେଟି ମାଙ୍କର ପଛ ଭଳିଆ ମୁଁ କରିବି ତ ଗୀତ ନା ତ ଗାଁରେ କେହି ଗାଇଥିଲେ ଭାଇ ହେଲେ ହର୍ଷୁକାରେ ପକେଇବୁ ସବୁ ହର୍ଷୁକାର ଉଷୁନୁ ମୁରୁ ଗୁରୁ ପୁଟୁଲୁ ଗୁରୁ ପୁରୁ ଚୁରୁ ମୁରୁ ସୁରୁ ଠିକ ଉଷୁକୁ ଆଦିତ୍ୟ।